ଚାଷରେ ମାଡ଼ିଗଲେଣି ପାଣ୍ଡିର ପୋକ। ହେକ୍ଟର ହେକ୍ଟର ଜମି ପୋକ ଲାଗି ନଷ୍ଟ। ବ୍ୟତିବ୍ୟସ୍ତ ଚାଷୀ ପୋକ ଆରେ ହେକ୍ଟର ହେକ୍ଟର ଜମି ପଦା ପଡ଼ିଗଲାଣି। ଚଳିତ ବର୍ଷ ଭଲ ବର୍ଷା ହେବା ସହିତ ଧାନ ଫସଲ ମଧ୍ୟ ଭଲ ହୋଇଥିଲା। ତେବେ ଅମଳ ସମୟରେ ବୌଦ୍ଧରେ ଚାଷୀଙ୍କ ଧାନ କ୍ଷେତରେ ମାଡ଼ିଗଲେଣି ଏହି ପୋକ। ଗୋଟିଏ ରାତି ମଧ୍ୟରେ ଖାଇ ପଦା କରିଦେଉଛନ୍ତି ଏକର ଏକର ଧାନ ଚାଷ। ଏହା ବ୍ୟତୀତ ମହିଷା ରୋଗ ଆକ୍ରମଣରେ ମଧ୍ୟ ବ୍ୟତିବ୍ୟସ୍ତ ଚାଷୀ। ଏସବୁ ରୋଗ ପୋକ ଦମନ କରିବାରେ କାମ ଦେଉନି କୌଣସି କୀଟନାଶକ ଔଷଧ। ଧାନ ଚାଷ ସବୁ ହଳଦିଆ ପଡ଼ିବା ସହିତ ଧାନ ସବୁ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଲାଣି। ଚାଷବାସ କରିଥିଲୁ, ବର୍ଷା ପାଣିରେ ସବୁ ରୁଆରୁଇ ସବୁ ହୋଇଥିଲା। ଠିକ୍ ବାହାରିଲା ସମୟରେ ଏଥର ଆମେ ଜାଣି ନାଇଁ ପାରିଲୁ କାଣା ସେ ପୋକ, ଧଳା ପୋକ ଗୋଟେ ଗୋଟେ ଦିଶୁଛନ୍, ଆର୍ ଛୋଟ ଛୋଟ ପୋକ ବି ଦିଶୁଛନ୍। ହେଲେ ସେଟା କାଣା କେନ୍ ପୋକ ଆମେ ଜାଣି ନାଇଁ ପାର୍ବା। ସବୁ ତକ ତ ପୁରା ମାଡ଼ିକିରି ପତ୍ର ଯୋଗୁଁ ବିନ୍ଦୁ ବିନ୍ଦୁ ହେଇକି ଦାଗ ଦାଗ ହେଇଗଲା। ଦାଗ ଦାଗ ହେଲା ପରେ କେତେ ଦିନ ଦେଖୁ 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 ରହିଲା ବେଳକୁ ଆମେ ଆର ଉଷୋ କଷା ଟିକେ ବ୍ୟବହାର କରି ନାଇଁ ପାରିଲୁ। ଦେଢ଼ ଏକର ପୁରା ନୁକସାନ ହେଇଯାଇଛେ, ପୁରା ବଡ଼ ଭାଗି ଦେଢ଼ ଏକର ହେଇଛେ, ଟିକେ ଟିକେ ଆର ଅଢ଼େ ଏକର ଯାକ ଟିକେ କମ୍ କମ୍ ହେଇଛେ। ଯେନ୍ ଉଷୋ କଷା ଆଣିଲେ ତ କାମ ନାଇଁ ଦେବା, କାଁ କର୍ମା, ଆଣି ଆଣିକି ଦୁଇ ଥର ଝିଟିଲୁ ଆର କାମ ନାଇଁ ଦେଲା। ବହୁତ ଦୁଃଖିତ ଆମେ ଅଛୁ ଏଥିନିକା। ଫସଲ ଯେମିତି ଠିକ୍ ଭାବେ ହୋଇପାରିବ ସେଥିପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଚାଷୀଙ୍କୁ ଉପଯୁକ୍ତ ଜ୍ଞାନ କୌଶଳ ପ୍ରଦାନ କରିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ହେଲେ ଏହି ଜିଲ୍ଲା ଉପରେ କୃଷି ବିଭାଗ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି ଚାଷୀ, ଯାହାଫଳରେ ଉପଯୁକ୍ତ ପରାମର୍ଶ ନ ପାଇ ଚାଷୀମାନେ ମାତ୍ରାଧିକ ଖର୍ଚ୍ଚାନ୍ତ ହୋଇ କୀଟନାଶକ ଦୋକାନରୁ ମନ ଇଚ୍ଛା ଔଷଧ କିଣି ବ୍ୟବହାର କରୁଛନ୍ତି। ଏ ସମ୍ପର୍କରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଯେନ୍ତା ଲେଢ଼ା ପୋକ ଲାଗିକି ସେ ପୋକ ଧାନଟା ବାହାରି ନାଇଁ ପାର୍ବାକେ, ଆର୍ ଯେନ୍ ଧାନଟା ବାହାରୁଛେ ସେ ଧାନଟା ଧାନ ଗୋଲ ହେଇଯାଉଛେ, ସେ ଧାନ ଭିତରେ ପୋକ ରହିଛନ୍, ଆର୍ ଏବେକା ସଢ଼ା ଲାଗିଛନ୍, ତାର୍ପରେ ଏବେକା ଚକଡ଼ା ଲାଗିଗଲେନ, ଆରୁ ସେ ଧାନ ପାଚି ନାଇଁ ପାର୍ବାକୁ, କି କ୍ଷୀର ଖାଇ ନାଇଁ ପାର୍ବାକୁ। ଭଲ ହେଇଥିଲା ଆଜ୍ଞା ଧାନ, କାଁ କରିବେ ଆଜ୍ଞା, ଠିକ୍ ଧାନ ପାଚିଲା ବୋଲି ଆର୍ ପନ୍ଦର ଦିନ ଗଲା ଧାନ ଦାମୁ ଆଜ୍ଞା, ଏଇଟା ଉଷ ଛିଟୁଛୁ ଆଜ୍ଞା, ହେଲେ ବି ନାଇଁ ଛାଡ଼ବା ଆଜ୍ଞା, ସବୁ ଜଲି ଯାଉଛି ଆର୍ ଚକଡ଼ା ଲାଗିଯାଇଛି। ଲୋନ୍ ଫୋନ୍ କରିଛୁ, ସରକାର କିଛି ଦେଇଥିଲେ ସୁବିଧା ପତ୍ର କଲେ ଟିକେ ଆଗରେ ଚିରପକୃତ ହେତି। ତେବେ ବର୍ଷକର ଭାତ ହାଣ୍ଡି ପାଣିରେ ମିଳାଇ ଯିବାକୁ ବସିଥିବା ବେଳେ ଚାଷୀମାନେ ଲୋଡ଼ିଛନ୍ତି ସରକାରୀ ସହାୟତା। ଏଭଳି ପରିସ୍ଥିତିରେ କୃଷି ଅଧିକାରୀ ଚାଷୀଙ୍କ ଉନ୍ନତି ପାଇଁ ଆବଶ୍ୟକ ପଦକ୍ଷେପ ନେବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ବୌଦ୍ଧରୁ ସୀତାକାନ୍ତ ସିଂହଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।